ଆପଣ ଜାଣିଛନ୍ତି କି, ମୃତ୍ୟୁ ସମୟରେ ଧନ, ଆଡ଼ମ୍ବର ଓ ପ୍ରଭାବ କିଛି ମଧ୍ୟ ଆମ ସହିତ ଯିବ ନାହିଁ। ଲୁକ 16 ଅଧ୍ୟାୟ 19ରୁ 31 ପଦରେ ଯୀଶୁ କୁହନ୍ତି, ଜଣେ ଧନୀ ଲୋକ ଥିଲେ, ସେ ପ୍ରତିଦିନ ମହା ଆଡ଼ମ୍ବରରେ ଆମୋଦ ପ୍ରମୋଦ କରୁଥିଲେ। କିନ୍ତୁ ତାହାର ଫାଟକରେ ପଡ଼ି ରହିଥିଲା ଲାଜାର ନାମକ ଜଣେ ଭିକାରୀ। ତା ଦେହରେ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରେଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। ସମୟ ଆସିଲା, ଲାଜାର ମରିଗଲା। ଦୂତମାନେ ତାଙ୍କୁ ଅବ୍ରାହମଙ୍କ କୋଳକୁ ନେଇଗଲେ। ପରେ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା, କିନ୍ତୁ ସେ ନର୍କ ଯନ୍ତ୍ରଣାରେ କଲବଲ ହେଉଥିଲା। ମୃତ୍ୟୁ ପୂର୍ବରୁ ସେମାନଙ୍କ ଅବସ୍ଥା ଯେମିତି ମଧ୍ୟ ଥିଲା, କିନ୍ତୁ ମୃତ୍ୟୁ ପରେ ସବୁ ପଲଟି ଗଲା। ଲାଜାର ସ୍ୱର୍ଗକୁ ଗଲା, କିନ୍ତୁ ଧନୀ ଲୋକ ନର୍କ ଯନ୍ତ୍ରଣାରେ କଲବଲ ହେଲା। ଆଜି ଆମ୍ଭେମାନେ ମଧ୍ୟ ଧନ, କମ୍ଫର୍ଟ ଆଉ ସକ୍ସେସ୍ ପଛରେ ଦୌଡ଼ୁଅଛୁ, କିନ୍ତୁ ଏହିସବୁ ମୃତ୍ୟୁ ସମୟରେ କିଛି କାମକୁ ଆସିବ ନାହିଁ। କେବଳ ଆମେ କେମିତି ବଞ୍ଚିଛୁ, ତାହା ହିଁ ଆମ ଚିରକାଳକୁ ନିର୍ଣ୍ଣୟ କରିବ। ତେବେ ପ୍ରଶ୍ନ, ଆଜି ଆମେ କାହାର ପଥକୁ ବାଛୁଅଛୁ, ଧନୀ ଲୋକର ନା ଲାଜାରର? ସଚେତନ ହୁଅନ୍ତୁ, କାରଣ ଚିରକାଳ ଆମ ଚଏସ୍ ଉପରେ ନିର୍ଭର କରେ। ଆମେ